ନୂଆ ପାର୍ଲାମେଣ୍ଟ ବିଲ୍ଡିଂଟା ହେଇଛି ଏଥିରେ ବହୁତ ନୂତନ ଜିନିଷ ସୁସଜିତ କରି ରଖାଯାଇଛି ଯେଉଁଟାକି ପୁରୁଣା ପାର୍ଲାମେଣ୍ଟ ବିଲ୍ଡିଂରେ ନଥିଲା ଆଜ୍ଞା ତେଣୁ ସେଥିରୁ ଯେଉଁଟା ଆପଣ କହିଲେ ସମ୍ବିଧାନ କକ୍ଷ ସେଇଟା ହେଉଛି ଗୋଟେ ମୁଖ୍ୟ ଜିନିଷ କାହିଁକିନା ସମ୍ବିଧାନ କକ୍ଷ ରଖିବାର ଉଦ୍ଦେଶ୍ୟ ହେଲା ଯେ ଆମର ଯେଉଁ ନୂଆ ନୂଆ ସଦସ୍ୟମାନେ ଆସୁଛନ୍ତି କିମ୍ବା ପାର୍ଲାମେଣ୍ଟର ଯେଉଁ ଭିଜିଟିଙ୍ଗ୍ ଗ୍ୟାଲେରୀ ରହିଛି ଆଜ୍ଞା ସେଥିରେ ଯେଉଁ ନୂଆ କିଛି ଲୋକ ଆସୁଛନ୍ତି ତାକୁ ପରିଦର୍ଶନ କରିବାକୁ ସେମାନେ ଆଟଲିଷ୍ଟ ଭାରତର ସମ୍ବିଧାନ ପ୍ରତି ଟିକେ ଅବଗତ ହେବେ କାହିଁକିନା ସମ୍ବିଧାନ ହେଉଛି ଗୋଟେ ଦେଶର ମୌଳିକ ଆଇନ ଆମେ ଯେଉଁଟା କହୁଛେ ଫଣ୍ଡାମେଣ୍ଟାଲ୍ ଲ ଅଫ୍ ଦି କଣ୍ଟ୍ରି ତେଣୁ ଦେଶର ମୌଳିକ ଆଇନକୁ ଯଦି ଆମେ ଅବଗତ ନହେବା ତାହେଲେ ଆମେ ଯେଉଁ ଭଳିଆ ଆମର ଯେଉଁ ଜ୍ଞାନ ରହିବ ସେ ଜ୍ଞାନଟା ଗୋଟେ ସୁପରଫିସିଆଲ୍ ବା ଅସମ୍ପୂର୍ଣ୍ଣ ଜ୍ଞାନ ହେଇକି ରହିବ ତେଣୁ ଭାରତର ସମ୍ବିଧାନ କେଉଁ ପରିପ୍ରେକ୍ଷୀରେ ଲେଖା ହୋଇଥିଲା ସେଥିରେ କେତେ ସଦସ୍ୟ ଥିଲେ କ'ଣ ସବୁ ଡିବେଟ୍ ହେଇଥିଲା ବା କ'ଣ ସବୁ ତର୍କ ଆଲୋଚନା ହୋଇଥିଲା ଆଉ ତା'ପରେ ଫାଇନାଲି ଆମ ସମ୍ବିଧାନ କେମିତି ଆସିଲା ଆଉ ଓରିଜିନାଲ୍ ସମ୍ବିଧାନ ବା ଆମେ ଯେଉଁଟା କହୁଛେ ମୂଳ ସମ୍ବିଧାନ ଯେଉଁଟା ସେ ମୂଳ ସମ୍ବିଧାନ ମୁଁ ଏଇଠି ଗ୍ୟାରେଣ୍ଟି ଦେଇ କହୁଛି ମୂଳ ସମ୍ବିଧାନ କେହି ଆମର ଏବେକା ଯେଉଁ ନୂଆ ଜେନେରେସନ୍ ଅଛନ୍ତି କେହି ଦେଖିନଥିବେ କି ଜାଣିନ ଆଜ୍ଞା কাংকি না মূলা সম্বিধানৰ কোনো কপি আম পাখে বৰ্তমান আভেলেবল নাই যদি আমি মাৰ্কেট কু যি ভাৰতৰ সম্বিধান গোটেই বহি মাগিবা ত'লে আমাক হয়তো পোন্ধৰ ষোল্লটা কপি আমি পাই যাব ভাৰতৰ কনষ্টটিউচন অফ ইণ্ডিয়া বিভিন্ন ভাষাৰে তাৰ অনুবাদ হৈ কিন্তু যল সম্বিধান যোনাকি আমাৰ টুৱেণ্টি চিক্স বা ছবিশ নৱেম্বৰ নাইটিন ফৰ্টি নাইনৰে লেখা চৰিলা ଯେଉଁଟା ଆମେ ଭାରତର ସମ୍ବିଧାନ ପ୍ରଣୟନ ସଭା ତାକୁ ପାଖାପାଖି ଦୁଇ ବର୍ଷ ଏଗାର ମାସ ଆଉ ସତର ଦିନ ଲାଗିଲା ଭାରତର ସମ୍ବିଧାନ ଲେଖିବା ପାଇଁ ଆଉ ଲେଖିଲା ପରେ ସେଇଟା ଭାରତବାସୀଙ୍କୁ ଉତ୍ସର୍ଗ କରାଗଲା ସେଥିପାଇଁ ଆମେ ଛବିଶ ନଭେମ୍ବରକୁ ସମ୍ବିଧାନ ଦିବସ ହିସାବରେ ପାଳନ କରୁଛେ ଦୁଇ ହଜାର ପନ୍ଦର ମସିହାରୁ ବି କାମ ଷ୍ଟାର୍ଟ ହୋଇଛି ଆଜ୍ଞା ଯେ ଭାରତର ଯେଉଁ ସମ୍ବିଧାନ ଦିବସ ଆମେ ପାଳନ କରିବା ଯେଉଁଟାକି ଛବିଶ ନଭେମ୍ବରକୁ ତେଣୁ ଏଥିରେ ଏବେକା ସରକାର ଗୋଟିଏ ଜିନିଷ ପ୍ରତି ଧ୍ୟାନ ଦେଉଛି ଯେ ଲୋକ ଜାଣନ୍ତୁ ଯେ ଭାରତର ସମ୍ବିଧାନର ପୃଷ୍ଠଭୂମି କ'ଣ ଥିଲା ସେଥିରେ କେଉଁ କେଉଁ ବିଦ୍ୱାନମାନେ ଭାରତର ସମ୍ବିଧାନ ଲେଖିବାରେ ଅଂଶଗ୍ରହଣ କରିଥିଲେ ଆଉ ସେମାନଙ୍କର କଣ୍ଟ୍ରିବ୍ୟୁସନ୍ ବା ସେମାନଙ୍କର ଅବଦାନ ବିଷୟରେ ଜାଣିବେ ତେଣୁ ଏ ଯେଉଁ ନୂଆ ଗୋଟେ ହେଇଛି କନଷ୍ଟିଚ୍ୟୁସନ୍ ହଲ୍ ବା କନଷ୍ଟିଟ୍ୟୁସନ୍ ବିଲ୍ଡିଂ ଯେଉଁଟା ହେଇଛି ସେଥିରେ ভারতের মূল সম্বিধানকে রখা হইছি কিনা সে গোটে পিস সেটি অধান আদিও সেটা সেটা দেখবার সৌভাগ্য মো পাখে নাই কিন্তু মুর বিভিন্ন কপি দেখি গণমাধ্যম সূত্রর যে সে প্রত্যেক পেজরে সে বা প্রত্যেক চ্যাপ্টর আরম্ভরে সেটি পেটিং করা হয়েছে আস্টিং বিভিন্ন চিত্র করা ବଙ୍ଗଳାର ଜଣେ ପ୍ରସିଦ୍ଧ ଶିଳ୍ପୀଙ୍କ ଦ୍ୱାରା ଚିତ୍ରକରଙ୍କ ଦ୍ୱାରା ସେ ସେ ପ୍ରତ୍ୟେକ ଚିତ୍ର ଭାରତର ସଂସ୍କୃତିକୁ ପ୍ରଦର୍ଶିତ କରୁଛି ଯେମିତି ଆମେ ମନେ କରନ୍ତୁ ଫଣ୍ଡାମେଣ୍ଟାଲ୍ ରାଇଟ୍ସ ବା ମୌଳିକ ଅଧିକାର ଅଛି ପାର୍ଟ ଥ୍ରୀରେ ଆମର ଅଛି ଫଣ୍ଡାମେଣ୍ଟାଲ୍ ରାଇଟ୍ସ୍ ବା ମୌଳିକ ଅଧିକାର ମୌଳିକ ଅଧିକାର ଚାପ୍ଟର ଉଲଟେଇଲାବେଳକୁ ସେଇଠି ଦେଖିବା ଆମେ ରାମ ଲକ୍ଷ୍ମଣ ସୀତାଙ୍ଗ ଆଉ ହନୁମାନଙ୍କର ଚିତ୍ର ରହିଛି ସେମିତି ଆମେ ପୁଣି ଗଲେ ପଛକୁ ଶିବାଜୀଙ୍କର ଗୌତମ ବୁଦ୍ଧଙ୍କର ଏ ସମସ୍ତଙ୍କ ଚିତ୍ର ଦେଖୁଛେ ଯେଉଁଦ୍ୱାରା କି ଭାରତର ସମ୍ବିଧାନ ଯିଏ ଦେଖିବ ମୂଳ ସମ୍ବିଧାନ ସିଏ ଜାଣିବ ଯେ ପ୍ରକୃତରେ ଏଇଟା ହେଉଛି ଭାରତର ସମ୍ବିଧାନ ଯେଉଁଟାକି ଯଦି ଆମେ ଖାଲି ଇଂଲିଶରେ ଗୋଟେ ଭାରତର ସମ୍ବିଧାନ ପଢ଼ୁଛେ ହୁଏତ ଏଇଠି ଭାରତର ସଂସ୍କୃତି ବିଷୟରେ ଆମେ କିଛି ଜାଣିପାରିବାନି ଆଜ୍ଞା କିନ୍ତୁ ସେ ମୂଳ ସମ୍ବିଧାନକୁ ଦେଖିଲେ ଆମେ ଜାଣିବା ଯେ ଭାରତର ସଂସ୍କୃତି କ'ଣ ଥିଲା ଭାରତର ପରମ୍ପରା କ'ଣ ଥିଲା ଯେଉଁ ପରମ୍ପରାକୁ କି ଆଜିର ଦିନରେ ଆମେ ଦେଖୁଛେ ସିଙ୍ଗଲ ଦ୍ଵାରା ପ୍ରତିଫଳିତ ହୋଇଛି ତେଣୁ ଏଇ ଯେଉଁ ପ୍ରଥାପ ପରମ୍ପରାକୁ ଆମେ ଯଦି ଛାଡ଼ିବା ତାହେଲେ ଆମେ ଚେର ଗଛ ସ୍ନା ଥିବ କିନ୍ତୁ ଚେର ତାଟା ତାର କଟିଯାଇଥିବ ତେଣୁ ଏଇ ଯେଉଁ ପ୍ରଥାପ ପରମ୍ପରାକୁ ନେଇକରି ଆମେ ଚଳିବା ପାଇଁ ଏଇଟା ହେଉଛି ଆଉ ଏକ ଅଭିନବ ପ୍ରୟାସ ଯେ ଭାରତୀୟମାନେ ଜାଣନ୍ତୁ ଯେ ତାଙ୍କର ସମ୍ବିଧାନ ଇତିହାସ ବିଷୟରେ ଭାରତର ସମ୍ବିଧାନ କେମିତି ହେଲା କେଉଁମାନେ ସେଥିରେ ଅଂଶଗ୍ରହଣ କରୁଥିଲେ ଆଉ ଯେଉଁ ଆମର ବିଭିନ୍ନ ଭଲ୍ୟୁମ୍ ଅଛି ବହୁତ ଦର୍ଶକ ବୋଧେ ଶୁଣିଥିବେ ଯେ କନଷ୍ଟିଟ୍ୟୁସନ୍ ଆସେମ୍ବଲି ଡିବେଟ୍ସ କନଷ୍ଟିଟ୍ୟୁଣ୍ଟ ଆସେମ୍ବଲି ଯେଉଁ ହେଇଥିଲା ତା' ଦେହରେ ବହୁତ ଡିବେଟ୍ ବା ତର୍କ ପ୍ରତିଯୋଗିତା ହେଇଛି ତର୍କ ହେଲା ପରେ ଫାଇନାଲି ଆମ ସମ୍ବିଧାନ ଲେଖା ହେଇଛି ଯେଉଁଥିରେ କି ଆମେ ସବୁବେଳେ କ୍ରେଡ଼ିଟ୍ ଦେଉଛେ ଡକ୍ଟର ବି ଆର୍ ଆମ୍ବେଦକରଙ୍କୁ ତେଣୁ ଏଇ ଯେଉଁ ସମ୍ବିଧାନର ଯେଉଁ ବିଭିନ୍ନ ତର୍କ ଆଲୋଚନା ହୋଇଛି ସେଥିରେ କେଉଁ ମେମ୍ବରମାନେ କେଉଁଭଳି ମତ ରଖିଥିଲେ ସେ ବିଷୟରେ ମଧ୍ୟ ଆମେ ଭାରତବାସୀ ଅବଗତ ହେଇପାରିବା ସେଥିଲାଗି ଏଗୁଡ଼ା ସବୁ ସୁରକ୍ଷିତ ହେଇକିରି ସେ ସମ୍ବିଧାନ ହଲ୍ ବା ସମ୍ବିଧାନ କକ୍ଷରେ ସବୁ ରହିବ ଯେଉଁଟାକି ଏବେ ଯେଉଁ ନୂଆ ଏମ୍ପି ମାନେ ଯିବେ ନୂଆ ନୂଆ ମେମ୍ବର ଅଫ୍ ପାର୍ଲାମେଣ୍ଟ ଯିବେ ସେମାନେ ମଧ୍ୟ ଜାଣିବେ ଯେ ପ୍ରକୃତରେ ଏଇଟା ହେଉଛି ଭାରତର ସମ୍ବିଧାନ ଏଇଟା ହେଉଛି ଭାରତର ସମ୍ବିଧାନର ପୃଷ୍ଠଭୂମି ତେଣୁ ଏଇଟା ଗୋଟେ ବଡ଼ ଅବଦାନ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ ଆଜ୍ଞା